ଏଠି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରନ୍ତି ହଜାର ହଜାର ମାଙ୍କଡ଼। ଗାଡ଼ି ରଖିବା କ୍ଷଣି ଚାତକ ଭଳି ଚାହିଁ ରହିଥାନ୍ତି, ଯାହା ଖାଇବାକୁ ଦେଲେ ଶ୍ରଦ୍ଧାର ସହ ହାତରୁ ନେଇଯାଆନ୍ତି। ଏଇ ଦେଖୁନାହାନ୍ତି କେମିତି ଖାଇବା ଦେଖି ଦୁଇ ଗୋଡ଼ରେ ଠିଆ ହୋଇଗଲେଣି। କିଏ ଏକା ଯାଉଛି ତ କିଏ କୋଳରେ ଛୁଆକୁ ନେଇ ଖାଇବା ଆଣିବାକୁ ଆଗକୁ ଆଗକୁ ମାଡ଼ି ଆସୁଛି। କାହା ହାତରେ ତରଭୁଜ ତ କାହା ହାତରେ କଦଳୀ, ଯାହାକୁ ଯାହା ମିଳିଲା ସେ ନେଇ ଚାଲିଲା, ଅତି ଆନନ୍ଦରେ ବସି ଖାଇଲା। ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଯାଜପୁର ଚଣ୍ଡିଖୋଲ ସ୍ଥିତ ମହାବୀର ନାୟକ ଚଣ୍ଡି ମନ୍ଦିର ଆସୁଛନ୍ତି, ତେବେ ଆପଣଙ୍କୁ ମାଙ୍କଡ଼ମାନଙ୍କର ଏହି ମେଳି ଦେଖିବାକୁ ମିଳିବ। ପର୍ଯ୍ୟଟକମାନଙ୍କୁ ମହାବୀର ନାୟକ ମନ୍ଦିରର ପର୍ବତମାଳା ସହିତ ମାଙ୍କଡ଼ମାନଙ୍କ କେଁ କଟର ଶବ୍ଦ, ନିଜ ନିଜ ଭିତରେ କଳି ଝଗଡ଼ା ମଧ୍ୟ ବେଶ ମନ ଲୋଭିଥାଏ। ବରୁଣବନ୍ତ ପର୍ବତ ଶିଖରରେ ହଜାର ହଜାର ସଂଖ୍ୟାରେ ମାଙ୍କଡ଼ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ମହାବୀର ନାୟକ ମନ୍ଦିରକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ମାଙ୍କଡ଼ମାନଙ୍କୁ ଦେଖି ବେଶ ଖୁସି ମଧ୍ୟ ହୋଇଥାନ୍ତି। ମାଙ୍କଡ଼ମାନଙ୍କ ପ୍ରତି ବେଶ ଯତ୍ନବାନ ଥାନ୍ତି ସ୍ଥାନୀୟ ତାଲିଚୋଡ଼ା ବନ ବିଭାଗ ଓ ସ୍ଥାନୀୟ ମନ୍ଦିର ଟ୍ରଷ୍ଟ। ଦେଖନ୍ତୁ, ବହୁତ ଲୋକ କୁହନ୍ତି ମାଙ୍କଡ଼ ଆମକୁ ବହୁତ ମାନେ ହଇରାଣ କରନ୍ତି, କିନ୍ତୁ ଏଠି ମାଙ୍କଡ଼ମାନଙ୍କୁ ଆମେ ଦେଖିଲା ପରେ ବହୁତ ଆମକୁ ଆନନ୍ଦିତ ଲାଗୁଛି, ମାନେ ଖୁସି ଲାଗୁଛି ଯେ କି ସେମାନେ ଆମ ପାଖକୁ ଆସୁଛନ୍ତି, ପିଲାପିଲିଙ୍କ ପାଖକୁ ଆସି ସେମାନେ ଟୁଣାଟୁଣି କରି ବହୁତ ଖୁସିରେ ଆମେ ଆନନ୍ଦିତ। ବହୁତ ପ୍ରକାର ଏତେ ଆନନ୍ଦ ଲାଗିଲା ଯେ ଏ ପାହାଡ଼ ପର୍ବତ ସବୁ ଦେଖି ମାଙ୍କଡ଼ମାନଙ୍କୁ ତାଙ୍କ ଭିତରେ ମେନ୍ ହେଉଛି ଆକର୍ଷଣ ଆମର ହେଉଛନ୍ତି ମାଙ୍କଡ଼। ମାଙ୍କଡ଼ କିଛି ଆମର କ୍ଷତି ବି କରୁନାହାନ୍ତି, କିନ୍ତୁ ଆମେ ଶୁଣିଥିଲୁ ମାଙ୍କଡ଼ମାନେ ଆମର କ୍ଷତି କରନ୍ତି, କିନ୍ତୁ ଏ ପରିବେଶଟା ବହୁତ ବଢ଼ିଆ ଲାଗିଲା। ଏବଂ ଠାକୁରଙ୍କୁ ଦେଖିବା ସଙ୍ଗେ ସଙ୍ଗେ ମାଙ୍କଡ଼ମାନଙ୍କୁ ଦେଖିବାକୁ ମୁଁ ବହୁତ ବଢ଼ିଆ ବଢ଼ିଆ ପ୍ରକାର ବହୁତ ବଢ଼ିଆ ଲାଗିଲା ଏଠି। ହଁ, ଏଠି ତ ହଜାର ହଜାର ସଂଖ୍ୟାର ସଂଖ୍ୟକ ମାଙ୍କଡ଼ ମାନେ ରହି ଆସିଛନ୍ତି ପୁରା ରହି ପୂର୍ବକାଳରୁ। ବହୁତ ଭଲ ଲାଗେ, ସିନେରୀ ବହୁତ ଭଲ ଅଛି, ଏବେ ବି ଡେଭଲପମେଣ୍ଟ ବହୁତ ଭଲ କରିଗଲାଣି, ଆଉ ବହୁତ ଭଲ। ଆଉ ନାଇଁ, ସେମିତି କିଛି ନାହିଁ, ଯଦି ଆମେ ସତର୍କତାର ସହିତ ଯିବା ତ ଆମର କିଛି ଅସୁବିଧା କରିବେନି। ସିଏ ତ ଭୋଗ ଦେଖିଲେ କି ଯାହା ଆମ ହାତରେ ଦେଖିଲେ ଟିକେ ମାଙ୍କଡ଼ମାନେ ଟିକେ ଭିଡ଼ା ଉଟରା କରନ୍ତେ, ତ କିଛି ନାହିଁ, ଆମେ ଯଦି ଆମ ସତର୍କ ଅନୁସାରେ ଯିବା କିଛି ଅସୁବିଧା ହେବନି। ସ୍ୱେଚ୍ଛାସେବୀ ସଂଗଠନ ହେଉ ବା ଜିଲ୍ଲା ବାହାରୁ ବୁଲି ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ, ମାଙ୍କଡ଼ମାନଙ୍କୁ ବେଶ ଆଦର କରିବା ସହ ଭୋଜନ ପାଇଁ ଦେଇଥାନ୍ତି ବିଭିନ୍ନ ପ୍ରକାରର ଫଳମୂଳ ସହ ଶୁଖିଲା ଖାଦ୍ୟ। ବଣଭୋଜି ପାଇଁ ବେଶ ସୁହାଇଥାଏ ମହାବୀର ନାୟକ ପର୍ବତମାଳା। ବଣଭୋଜି, ବିବାହ, ବ୍ରତ, ଜନ୍ମଦିନ ପାଳନ ଭୋଜି ଲୋକମାନେ କରୁଥିବା ବେଳେ ମାଙ୍କଡ଼ମାନଙ୍କର ବି ଆବଶ୍ୟକୀୟ ଖାଦ୍ୟ ଯୋଗାଡ଼ ହୋଇଯାଏ। କରୋନା ସମୟରେ ସମସ୍ତ ଦେବାଳୟ ମନ୍ଦିର ସରକାରୀ କଟକଣା ହିସାବରେ ବନ୍ଦ ଥିବା ସମୟରେ ମାଙ୍କଡ଼ମାନଙ୍କର ଖାଦ୍ୟ ଅଭାବ ପଡ଼ିଥିଲା। ସେତେବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଅନେକ ବ୍ୟକ୍ତିବିଶେଷ ମାଙ୍କଡ଼ମାନଙ୍କ ପାଇଁ ଦରଦୀ ବନ୍ଧୁ ସାଜିଥିଲେ। ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ସେବାୟତ କୁହନ୍ତି, ଏହି ମାଙ୍କଡ଼ମାନେ ଏତେଟା ଦୁଷ୍ଟ ପ୍ରକୃତିର ନୁହନ୍ତି ବା କାହାକୁ କ୍ଷତି ମଧ୍ୟ କରନ୍ତି ନାହିଁ। ବିଶେଷ କରି ମାଙ୍କଡ଼ମାନଙ୍କ ପ୍ରତି ବେଶ ଭଲ ଆକୃଷ୍ଟ ଥାନ୍ତି କୁନି କୁନି ପିଲାମାନେ, ମାଙ୍କଡ଼ମାନଙ୍କୁ ଦେଖି ବେଶ ମଜା କରନ୍ତି ପିଲାମାନେ। ବହୁତ ଖୁସି ଲାଗିଲା, ମୁଁ ଏତେ ସଂଖ୍ୟାର ମାଙ୍କଡ଼ ଦେଖିକି ପୁରୀରେ ଏତେ ଦେଖିନଥିଲି, ଏଠି ଅଧିକ ପରିମାଣର ମାଙ୍କଡ଼ ଅଛନ୍ତି। ଆମେ ବହୁତ ଖେଳିଲୁ, ସେମାନେ କ'ଣ କ୍ଷତି ନା ଆସିଲା, ବହୁତ ମଜା ଆସିଲା। ଆଜ୍ଞା, ଏଠି ବହୁତ ବହୁତ ସଂଖ୍ୟାରେ ଲୋକ ସମାଗମ ହୁଅନ୍ତି ଏବଂ ଲୋକମାନେ ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ବହୁତ କିଛି ଫଳ ଏବଂ ସୋଲା, ବହୁତ ଲୋକଙ୍କର ମାନସିକ ଯେଉଁ ଥାଏ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ଦ୍ୱାରା ସେମାନଙ୍କର ମାନେ ଦୁଃଖ ଦୂର ହୋଇଥାଏ, ତେଣୁକରି ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁକରି ବହୁତ ଆଡ଼ୁ ବହୁତ ଲୋକ ଆସିକି ଠାକୁରଙ୍କୁ ଦର୍ଶନ କରିବା ସହ ମାଙ୍କଡ଼ମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ମାଙ୍କଡ଼ମାନେ ପର୍ଯ୍ୟଟକଙ୍କୁ ମନୋରଞ୍ଜନର ବେଶ ଖୋରାକ ଯୋଗାଇଥାନ୍ତି, ସେମାନଙ୍କର ଯେପରି କୌଣସି କ୍ଷତି ନ ହୁଏ ସେଥିପାଇଁ ସରକାରୀ ସ୍ତରରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।